ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଇଥିରେ ମୁଁ recipes, kitchen tips, beauty tips, dieting tips ଏବଂ ଘର କେମିତି ସଜେଇବା, କେମିତି ଅର୍ଗାନାଇଜ୍ କରି ରଖିବା, ସେଇ ସବୁ ଉପରେ ଟିପ୍ସ ଦେବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ମୋର କିଛି ଭୁଲ ରହିଯାଉଥାଏ, ତାହେଲେ ମୋତେ ନିଶ୍ଚୟ ଜଣେଇବେ। ମୁଁ ତାକୁ ସୁଧାରିବାକୁ ଟ୍ରାଏ କରିବି ଏବଂ ଆପଣମାନଙ୍କ ପାଖରେ ଯଦି କିଛି ବେଟର୍ ଆଇଡ଼ିଆ ଥିବ, ନିଶ୍ଚୟ ମୋ ସାଙ୍ଗେ ସେୟାର କରିବେ। ଓକେ, ଚାଲନ୍ତୁ, ଆଜି ଆମେ ଫ୍ରିଜ୍ କେମିତି ଅର୍ଗାନାଇଜ୍ କରିକି ରଖିବା, ସୁନ୍ଦର କରିକି ରଖିବା, ସେଇ ବିଷୟରେ ଭିଡ଼ିଓ ଦେଖିବା। ଚାଲନ୍ତୁ। ସୋ ଏଇଟା ମୋ ଫ୍ରିଜ୍। ମୁଁ ଫ୍ରିଜ୍ର ଭିତର କେମିତି ସଜେଇଛି, ଅର୍ଗାନାଇଜ୍ କରିକି ରଖିଛି, ସେ ଦେଖିବା ପୂର୍ବରୁ ମୁଁ ଟିକେ ଆପଣଙ୍କୁ ବାହାର ବି ଦେଖେଇବି। ବାହାରେ ବି ମୁଁ କିଛି ସଜେଇକି ରଖିଛି। ଦେଖନ୍ତୁ, ଉପରେ ଯେମିତି ମୁଁ କିଚେନ୍ ଟାୱେଲ୍ ରଖିଛି, ଏମିତି ଡେକୋରେସନ୍ ପାଇଁ ଏମିତି କେଟଲ୍ ରଖିଛି, କିଛି ମଗ୍ ରଖିଛି, କପ୍ସ ରଖିଛି। ଆଉ ଏଇଟା ମୋ ଫ୍ରିଜ୍। ଆଉ ମୋର ଏଇ ଫ୍ରିଜ୍ରେ ତଳେ ଅଛି ଫ୍ରିଜରଟା। ନର୍ମାଲି ବହୁତ ଜଣଙ୍କର ଫ୍ରିଜ୍ରେ ଉପରଟା ଫ୍ରିଜର ଥାଏ, କିନ୍ତୁ ଏଇଟା ତଳେ ଅଛି। ଚାଲନ୍ତୁ, ମୁଁ ସାଇଡ଼୍ରେ ଦେଖେଇବି। ଏଠି ଗୋଟେ ଉପରେ ଫ୍ଲାୱାର ବେସ୍ ରଖିଛି। ଏଇ ଫ୍ଲାୱାର ବେସ୍ଟା ଆକ୍ଚୁଆଲି ଗୋଟେ ୱାଟର ଜଗ୍ଟା, ତା ଗ୍ଲାସ୍ ଥିଲା, କିନ୍ତୁ ତାକୁ ମୁଁ ଏମିତି ଫ୍ଲାୱାର ବେସ୍ କରିଦେଇଛି, ପୁରୁଣା ହେଇଯାଇଥିଲା। ଆଉ ଏପଟେ ସାଇଡ଼୍ରେ ମୁଁ କିଛି ମ୍ୟାଗ୍ନେଟ୍ସ ଲଗେଇଛି। ଆଉ ଏଇଠି ମୋ ପୁଅ, ସେଇଟା ମୁଁ ନିଜେ ବନେଇଛି। ଏଇଠି ଏଇଟା ବି ମୁଁ ନିଜେ ବନେଇଛି। ଏଇଟା ଗୋଟେ କ୍ଲିପ୍ଟା, ଏଇଟା ମ୍ୟାଗ୍ନେଟ୍ ଗୋଟେ ପଛରେ ଆଟାଚ୍ କରିକି ଏଇଟାକୁ ବନେଇଛି। ଏଇଠି ଗୋଟେ ଟୁ do list କରିକି ଗୋଟେ ରଖିଛି, କିଛି ଗୋଟେ ଅର୍ଜେଣ୍ଟ ହେଲା କ'ଣ ଲେଖିଦେବେ। ଆଉ ଏଠି ଗୋଟେ ପେନ୍ ଷ୍ଟାଣ୍ଡ ବନେଇଛି। ଏଇଟା ବି ମୁଁ ନିଜେ ମ୍ୟାଗ୍ନେଟ୍ରେ କରିଛି। ଏଠି ପେନ୍ ରଖିଛି, ଗୋଟେ ବର୍ଣ୍ଣର ରଖିଛି, ଆଉ ଗୋଟେ ବ୍ୟାଣ୍ଡେଡ଼ ରଖିଛି, ଆଉ ଗୋଟେ ନେଲ୍ ପଲିସ୍ ରଖିଛି। ହଠାତ୍ କିଛି ପରିବା କାଟୁଥିବେ, କ'ଣ କରୁଥିବେ, ହାତ କଟିଗଲା କି କିଛି ହେଲା, ଆପଣ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ୟୁଜ୍ ହେଇଯିବ। ଆଉ ଏଠି ଗୋଟେ ଟିସୁ ପେପର୍ ରଖିଛି, ଦେଖନ୍ତୁ। ଆଉ ଏଠି ଗୋଟେ କାର୍ଡ଼। ଏଇଟା ଆମ ଫ୍ୟାମିଲି ଫଟୋ। ଓକେ, ଚାଲନ୍ତୁ ଆମେ ଫ୍ରିଜ୍ର ଭିତର ଦେଖିବା। ଏଇଟା ଫ୍ରିଜ୍ର ହ୍ୟାଣ୍ଡେଲ୍ ଡୋର୍ରେ ଦେଖନ୍ତୁ, ଏମିତି ରଖିଛି। ଉପରେ ଏସବୁ ଗ୍ଲାସ୍ ଜାର୍, ଏସବୁ ଡ୍ରାଏ ଫ୍ରୁଟ୍ସ ରଖିଛି। ଆଉ ଏଠି ରଖିଛି ଗୋଟେ, ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଡାଲଚିନି ଆଉ ଜିରାର ପାଉଡ଼ର ରଖିଛି। ଏଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି କି କେମିତି ୱେଟ୍ ଲସ୍ ପାଇଁ ମୁଁ ଏଇଟା ୟୁଜ୍ କରେ। ଏଠି ଗୋଟେ କଫି ପାଉଡ଼ର ରଖିଛି। ଏଠି ସବୁ ଡ୍ରାଏ ଗରମ ମସଲା ସବୁ ରଖିଛି, ମିଲ୍କ ମେଡ଼୍, ଏଠି ଟୁଟି ଫୁଟି। ଏଇଠି ଗୋଟେ ଦେଖନ୍ତୁ, ବିୟୁଟି କେୟାର। ଏଠି ମୁଁ ସବୁ ଆକ୍ଚୁଆଲି ସବୁ ପ୍ରଡ଼କ୍ଟ ଘରେ ନିଜେ ହିଁ ବନାଏ। ଏଇଟା ଗୋଟେ ଡେ କ୍ରିମ୍, ନାଇଟ୍ କ୍ରିମ୍, ଏଠି ସବୁ ନାଇଟ୍ କ୍ରିମ୍, ସ୍କ୍ରବ୍, ପ୍ୟାକ୍ ସବୁ ଏଇଠି ବନେଇକି ମୁଁ ଫ୍ରିଜ୍ରେ ରଖିଦିଏ। ମୁଁ ବାହାର ପ୍ରଡ଼କ୍ଟ କିଛି ୟୁଜ୍ କରେନି। ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି ସବୁ। ଏଇଠି ଦେଖନ୍ତୁ, ଏଇଟା ମୁଁ ଗୋଟେ ଆଣିଥିଲି, ମେଟ୍ରୋ ଯାଇଥିଲି। ଏଇଟା ଗୋଟେ ବଟଲ୍ ହୋଲ୍ଡର ଗୋଟେ ଅଛି, ଏଇଠି ସବୁ ରଖିଛି ସଜେଇକି। ଏଇଠି ତଳେ ଦେଖନ୍ତୁ, ସବୁ ସ୍ପାଇସେସ୍, ହନି ଏମିତି ସବୁ ରଖିଛି, ଅରେଗାନୋ, ବେସିଲ୍ସ, ମିକ୍ସଅପ୍ ସବୁ ରଖିଛି। ଆଉ ଏଇଟା ଦେଖନ୍ତୁ, ଏଇ ପାଉଚ୍ଟା ଆପଣ କେଉଁଠି ବି ଏମିତି ଆଟାଚ୍ କରିପାରିବେ। ଦେଖନ୍ତୁ, ଏଇଠି ଉପରେ ତଳେ ଏମିତି ଆଟାଚ୍ କରିପାରିବେ। ଛୋଟ ଛୋଟ ଜିନିଷ, ଜିଞ୍ଜର ଗାର୍ଲିକ୍ ପେଷ୍ଟ ହେଲା, କିଛି ପାଉଚ୍ ହେଲା, ଯେମିତି ମୁଁ ସସ୍ ଏଗୁଡ଼ା ସବୁ ପିଜ୍ଜା ହଟ୍ରେ କି ଡୋମିନୋସ୍ରେ ସବୁ ମିଳେ, ସବୁ ମିକ୍ସଅପ୍ ସବୁ, ଏଗୁଡ଼ା ସବୁ ଛୋଟ ଛୋଟ ପ୍ୟାକେଟ୍ ସବୁ ରଖିଦେଇଛି। ଆଉ ମୋର ଏଗ୍ର ଟ୍ରେ ବି ଦେଇଛି, ଦେଖନ୍ତୁ। ଏଇଟା ବି ଆପଣ ୟୁଜ୍ କରିପାରିବେ, ବଟ୍ ମୁଁ ଏଗ୍ ମୁଁ ଫ୍ରିଜ୍ରେ ରଖେନି, ସେଥିପାଇଁ ମୁଁ ୟୁଜ୍ କରୁନି। ମୋତେ ଯେତେବେଳେ ଦରକାର ହୁଏ, ମୁଁ ସାଙ୍ଗେ ସାଙ୍ଗେ କିଣେ ଆଉ ୟୁଜ୍ କରିଦିଏ। ଏଇଟା ଦେଖନ୍ତୁ, ମୁଁ କେମିତି ସଜେଇକି ରଖିଛି। ଏଠି ଫାର୍ଷ୍ଟ ଟ୍ରେରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଠି ଫାର୍ଷ୍ଟ ଟ୍ରେରେ ଦେଖନ୍ତୁ, ଏଠି ମୁଁ ଡ୍ରାଇ ଫ୍ରୁଟ୍ସ ପାଉଡ଼ର ରଖିଛି ଏଇଥିରେ। ଏଇ ଡ୍ରାଏ ଫ୍ରୁଟ୍ସ ପାଉଡ଼ରଟା ମୋ ଛୋଟ ପୁଅ ପାଇଁ ବନେଇଛି। ଯେମିତି ଡ୍ରାଏ ଫ୍ରୁଟ୍ସ ଖାଇବାକୁ ପସନ୍ଦ କରନ୍ତିନି ଛୁଆମାନେ, ସେଥିପାଇଁ ଆପଣ ଏମିତି ଡ୍ରାଏ ଫ୍ରୁଟ୍ସ ପାଉଡ଼ର ବନେଇକି ତାଙ୍କୁ ସବୁ ଦେଇପାରିବେ। ଦେଖନ୍ତୁ, ଏଇଟା ପୁରା ସବୁ ଯେତିକି ସବୁ ଡ୍ରାଏ ଫ୍ରୁଟ୍ସ ଅଛି, ମିକ୍ସ ଡ୍ରାଏ ଫ୍ରୁଟ୍ସ, ତାକୁ ବନେଇଛି। ଆପଣ ଯଦି କହିବେ, ମୁଁ ଆର ରେସିପି ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି। ତାପରେ ମୁଁ ଏଇଥିରେ ବି ସବୁ ରଖିଛି। କ'ଣ? ହଁ, ଚକୋଲେଟ୍ସ ରଖିଛି। ଛୋଟ ଛୁଆ କି ଆସିଲେ କି ଆମ ଇଚ୍ଛା ହେଲା କେତେବେଳେ ଖାଇବାକୁ, ତାହେଲେ ଆମେ ଏମିତି ଚକୋଲେଟ୍ କିଛି ଖାଇପାରିବୁ। ମୋତେ ଏମିତି ଛୋଟ ଛୋଟ ଚକୋଲେଟ୍ ବହୁତ ପସନ୍ଦ। ଦେଖନ୍ତୁ, ହେଇଗଲା। ଏଠି ବି କିଛି ଚକୋଲେଟ୍ସ ରଖିଛି। ତାପରେ ଏଇଠି ମେୟୋନିସ୍ ରଖିଛି। ଏଠି ବଟର୍, ଚିଜ୍ ସବୁ ରଖିଛି। ଏମିତି ଗୋଟେ ବକ୍ସରେ ରଖିଦେଲେ ଆପଣଙ୍କୁ ଇଜି ହେବ। ଦେଖନ୍ତୁ, ବଟର୍ ହେଲା, ଚିଜ୍ ହେଲା, ଏମିତି ରଖିଦେଇଛି। ତାପରେ ଏଇଠି ଦେଖନ୍ତୁ, ଗୋଟେ ଏଇଠି ଗୋଟେ ଜୁସ୍ଟା ରଖିଛି। ଏଇଟା ମୁଁ ଘରେ ନିଜେ ବନେଇଛି। ଆପଣଙ୍କ ଘରକୁ ହଠାତ୍ କି ଗୋଟେ ଗେଷ୍ଟ ଆସିଗଲେ, ତାଙ୍କୁ ଏମିତି ସୋଡ଼ାରେ କି ପାଣିରେ ଏମିତି ମିକ୍ସ କରିକି ଦେଇପାରିବେ। ଗୋଟେ 1 ଟେବୁଲ୍ ସ୍ପୁନ୍ କି 2 ଟେବୁଲ୍ ସ୍ପୁନ୍ ମିଶାଇକି ଦେଇପାରିବେ। ଏଇଟା ବହୁତ ଭଲ ଲାଗେ। ଆ ରେସିପି ମଧ୍ୟ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଏଇଟା ହେଇଗଲା ଆମର ଉପର ଡ୍ରୟରରେ। ଏଇଟା ଦେଖନ୍ତୁ, ଏଇଟା ଆମେ ଏମିତି ପୁଲ୍ କରିପାରିବା। ଏଇ ଟ୍ରେରେ ମୁଁ ରଖିଛି ଜାମ୍ ରଖିଛି, ସସ୍ ରଖିଛି, ଭିନେଗାର ରଖିଛି, ସୋୟା ସସ୍ ରଖିଛି। ଏଠି ଦେଖନ୍ତୁ, ଗୋଟେ ଭ୍ୟାନିଲା ଏସେନ୍ସ ରଖିଛି। ଏମିତି କିଛି ରଖିଛି। ଏଇଟା ହେଲା। ସେକେଣ୍ଡକୁ ଆସିଲେ ଆମେ, ଏଇଠି ମୁଁ ସବୁ ଏଗୁଡ଼ା ସବୁ ହୋମମେଡ଼୍, ସବୁ ନିଜେ ବନେଇଛି। ଦେଖନ୍ତୁ, ଏଇଥିରେ ମୁଁ କ'ଣ ରଖିଛି? ଦହି ରଖିଛି, ନିଜେ ବନେଇଛି। ଏଇଥିରେ ମୁଁ ପନିର ରଖିଛି। ମୁଁ ଏଇଟା ନିଜେ ଘରେ ବନାଏ। ଆଉ ଆକୁ ପାଣିରେ ରଖିଲେ ଇଏ ଜମା ଖରାପ ହେବନି। ଆଉ ଡେଲି ଏ ପାଣିଟାକୁ ଚେଞ୍ଜ କରିଦେବେ, ପୁରା ଫ୍ରେଶ୍ ରହିବ। ଦେଖନ୍ତୁ, ତାପରେ ଏଠି ମୁଁ ମିଲ୍କ ରଖିଛି ଏଇଟାରେ। ତାପରେ ଏଇଥିରେ ମୁଁ ସ୍ପ୍ରାଉଟ୍ସ ରଖିଛି। ଏଇଟା ମୋତେ ଟିକେ ଭଲ ଲାଗେ ଟିକେ ଖାଇବାକୁ ସାଲାଡ଼ କରିକି। ଏ ସାଇଡ଼ରେ ଦେଖନ୍ତୁ, ଦେଖୁଛନ୍ତି, ଗୋଟେ ଛୋଟ ଜାଗାରେ ମୁଁ ଏଇ ଛୋଟ ଜାଗାରେ ଗୋଟେ ବେକିଂ ସୋଡ଼ା ଟିକେ ରଖିଛି, ଯେମିତି ଫ୍ରିଜ୍ କିଛି ମାନେ ସ୍ମେଲ୍ କରିବନି। ଏଠି ସବୁ ଛୋଟ ଛୋଟ ଏଇ ସବୁ ପୋଲକା ଡଟ୍ସ ସବୁ ବକ୍ସ ଭିତରେ ମୁଁ ସବୁ ଡ୍ରାଏ ଫ୍ରୁଟ୍ସ ରଖିଛି, ଯେଉଁଟା ଏକ୍ସଟ୍ରା ସବୁ ଏସବୁ ଡ୍ରାଏ ଫ୍ରୁଟ୍ସ ଅଛି। ଆଉ ଏଇଥିରେ ଦେଖନ୍ତୁ, ମୁଁ ଦୋସା ବ୍ୟାଟର୍ ରଖିଛି। ଏଇଠି ମେନସନ୍ କରିଦେଇଛି ମୁଁ। ଆପଣ ବି ଏମିତି ସବୁ ଷ୍ଟିକର୍ ଲଗେଇଦେଲେ ଆପଣମାନଙ୍କୁ ଇଜି ହେବ। ଆଉ ମୁଁ ମୋ ଫ୍ରିଜ୍ରେ କିଛି ବି ଲେଫ୍ଟ ଓଭର୍ ଜିନିଷ କିଛି ରଖେନି। କିଛି ଗୋଟେ ବଳିଗଲା, କ'ଣ ହେଲା, ଆଉ ପଡ଼ିଗଲା, କିଛି ବଳିଗଲା, ଆପଣ ଅଧିକା ଅଧିକା କରିଦେବେ, ମନେକର ବଳିଗଲା, ତାକୁ ପୁଣି ଫ୍ରିଜ୍ରେ ରଖିବେ, ସେଇଟା ଏତେ ଅନହେଲ୍ଦି, ଏତେ ଭଲ ନୁହେଁ ହେଲ୍ଥ ପାଇଁ। ସେଥିପାଇଁ ଦେଖନ୍ତୁ, ମୁଁ ମଝିରେ ସବୁ କିଛି କିଛି ଗ୍ୟାପ୍ ରଖିଛି, ତାକି ଲାଇଟ୍ଟା ବି ପାସ୍ କରିବ ଆଉ କୁଲିଂ ବି ହେବ। ଏଇ ସବୁ ଏଇ ଦେଖନ୍ତୁ, ସବୁ ଟ୍ରେ ତଳେ ମୁଁ ସବୁ ଏମିତି ସବୁ ସିଟ୍ ପକାଇ ଦେଇଛି। ଏଇଟା ଆକ୍ଚୁଆଲି ମାନେ ଏମିତି ଫ୍ରିଜ୍ର ଏମିତି ଆସେ, କିନ୍ତୁ ମୋର ଏଇଟା ଡାଇନିଂ ଟେବଲ୍ର ମୋର ଏମିତି କଭର୍ ସାଙ୍ଗରେ ଏଇଟା ଗୋଟେ ଥିଲା, ତ ମୁଁ ଆକୁ ଏମିତି କଟ୍ କରି ପକାଇ ଦେଇଛି। ଏକ୍ସଟ୍ରା କିଛି କିଣିନି। ଏଇଠି ଦେଖନ୍ତୁ, ଏଇ ବାସ୍କେଟ୍ରେ ରଖିଛି ସବୁ କ'ଣ ଶାଗ ସବୁ। ଏଇଠି ପାଳଙ୍ଗ ଶାଗ, ଏଠି ମେଥି ଶାଗ, ଏଠି ହେଉଛି ଧନିଆ, ଏଠି ପୁଦିନା। ଆଉ ପୁଦିନା ତଳେ କରି ଲିଭ୍ସ ରଖିଛି, ମାନେ ଭୃଷଙ୍ଗ ପତ୍ର ରଖିଛି। ତାପରେ ଏଠି ଗୋଟେ ଶାଗ ରଖିଛି। ତାପରେ ଏଇ ଯେଉଁ ବ୍ଲୁ କଲର୍ ବକ୍ସରେ ରଖିଛି, ଅଦା ରଖିଛି। ଏମିତି ସବୁ ଗୋଟେ ଅଲଗା ସେପାରେଟ୍ କରିଦେଇଛି। ଆଉ ଏଇଟା ଦେଖନ୍ତୁ, ନେକ୍ସଟ ଆସୁଛି ଫ୍ରୁଟ୍ ବକ୍ସ। ଆ ଦେହରେ ଏଇ ବକ୍ସରେ ଆମେ ସବୁ ଫ୍ରୁଟ୍ସ ରଖିବା। ମୁଁ ଏଗୁଡ଼ାକ ସବୁ ଜିପ୍ଲକ୍ ସବୁ କଭରରେ ସବୁ ପୂରେଇକି ରଖିଛି, ତାକି ଫ୍ରେଶ୍ ରହିବ, ଭଲ ରହିବ। ଏଇ ମୋ ପାଖରେ ଏବେ ଏତିକି ଫ୍ରୁଟ୍ସ ଥିଲା, ସବୁ ରଖିଛି। ଏଇଟା ଏଇ ସେକ୍ସନରେ ହେଲା ଭେଜିଟେବଲ୍ସ। ଦେଖନ୍ତୁ, ମୋ ପାଖରେ କିଛି ଅଳ୍ପ ଭେଜିଟେବଲ୍ସ ଥିଲା। ସଣ୍ଡେ ଦିନ ଆକ୍ଚୁଆଲି ଆମେ ସବୁ ଭେଜିଟେବଲ୍ସ କିଣୁ, ସେଥିପାଇଁ ମୋ ପାଖରେ ଯେତିକି ଥିଲା। ଏଠି କଲରା ହେଇଗଲା, ପୋଟଳ ହେଇଗଲା, ଲାଉ, ଏଠି ଆମ୍ବ, ଭଣ୍ଡା। ବାଙ୍ଗଲୋରରେ ଭଣ୍ଡା ବହୁତ, କଞ୍ଚା ଆମ୍ବ, ସରି, କଞ୍ଚା ଆମ୍ବ ଅଛି, କଞ୍ଚା ଭଣ୍ଡା ମିଳିବା ବହୁତ ମୁସ୍କିଲ। ମୁଁ ଖୋଜିକି ଟିକେ ପାଇଲି। ଏଇଠି ଦେଖନ୍ତୁ। ଚାଲନ୍ତୁ, ମୋର ଏଇଟା ହେଇଗଲା। ଏବେ ଆମେ ଫ୍ରିଜର ସେକ୍ସନକୁ ଆସିବା। ଦେଖନ୍ତୁ, ଏଇଟା ହେଲା ମୋ ଫ୍ରିଜର ସେକ୍ସନ। ଏଇଠି ମୋର ଗୋଟେ ଆଇସ୍ ମେକର୍ ଅଛି। ଦେଖନ୍ତୁ, ଏଠି ଆଇସ୍, ଆମେ ଆଇସ୍ ବନେଇକି ରଖିବା। ଏଠି ଗୋଟେ ଦେଖିପାରୁଛନ୍ତି, ଏଠି ଗୋଟେ ମୋର ଏକ୍ସଟ୍ରା ଆଇସ୍ ଟ୍ରେ ରଖିଛି, ଯେଉଁଟାକି ଆ ଭିତରେ ମୁଁ ଏମିତି ଆଇସ୍ ବନେଇକି ରଖେ, ଯେଉଁଟାକି ହଠାତ୍ ଆପଣଙ୍କୁ ଇଚ୍ଛା ହେଲା କିଛି ଲେମ୍ବୁ ପାଣି ପିଇବାକୁ କି ହଠାତ୍ ଗେଷ୍ଟ ଆସିଗଲେ ସାଙ୍ଗେ ସାଙ୍ଗେ ବନେଇବାକୁ ପଡ଼ିବ, ତ ମୁଁ ଏଠି ଏଥିରେ ଆଇସ୍ କ୍ୟୁବ୍ ବନେଇକି ରଖିଦେଇଥାଏ। ତ ଆ ରେସିପି ବି ମୁଁ ଆପଣଙ୍କୁ ଦେଇଦେବି, ଆପଣ ଯଦି କହିବେ। ଆଉ ଏଇଟା ଦେଖନ୍ତୁ, ବ୍ଲୁ କଲର୍ ବକ୍ସଟା। ଏଇ ବକ୍ସଟା ମୁଁ ନନଭେଜ୍ ପାଇଁ ରଖିଛି। ଏବେ ତ ମୋର ନନଭେଜ୍ କିଛି ନାହିଁ, ତଥାପି ମୁଁ ଆ ଦେହରେ ଆଉ କିଛି ବି ରଖେନି। ଆପଣ ଏଇ ବକ୍ସ ଭଳିଆ, ଏଇ ଷ୍ଟୋରେଜ୍ ବକ୍ସରେ କିଛି ବି ରଖିପାରିବେ। ମେଡ଼ିସିନ୍ସ ହେଲା, କିଛି ବିୟୁଟି ପ୍ରଡ଼କ୍ଟସ୍ ହେଲା, ଏମିତି ରଖିପାରିବେ। ଦେଖନ୍ତୁ, ଆ ଦେହରେ ମୁଁ କିଛି ବନେଇକି ରଖିଲି କି ଫିସ୍ ହେଲା, ମଟନ୍ ହେଲା, ଚିକେନ୍ ହେଲା, ମୁଁ ଏମିତି ପୂରେଇକି ଷ୍ଟୋର୍ କରିକି ରଖିଦିଏ। ଆଉ ଏଇଠି ବ୍ଲୁ କଲର୍ ଦେଖୁଛନ୍ତି, ଏଇଟା ହେଲା ଗୋଟେ କୁଲ୍ ପ୍ୟାକ୍। ଆ ଉପରେ ଯଦି କିଛି ଆପଣ ରଖିବେ, ଯେ କରେଣ୍ଟ ପଳେଇଲା, ତାହେଲେ 12 ଆୱାର୍ସ ପର୍ଯ୍ୟନ୍ତ ଏମିତି ଥଣ୍ଡା ହେଇକି ରହିବ। ଯଦି କିଛି ମାନେ କରେଣ୍ଟ ପଳେଇଲା, କ'ଣ ହେଲା, ତାହେଲେ ଆ ଉପରେ ଆପଣ ଏମିତି ରଖିଦେବେ। ଆ ଭିତରେ ମୁଁ କିଛି ଗ୍ରସରୀ ରଖିଦେଇଛି। ଏମିତି କାଜୁ ହେଲା, ଜିରା, ରାଇସ୍, ମଖାନା, ଏମିତି ସବୁ ରଖିଦେଇଛି। ଆଉ ମୋର ଏଇ ଫ୍ରିଜ୍ର ଗୋଟେ ଭଲ ସ୍ପେଶାଲିଟି ହେଲା କି ଏଇଟା ଫ୍ରିଜରଟା ତଳେ ଅଛି। ସେଠି ମୋତେ ଏଇ ଫ୍ରିଜରର ବେଶୀ ୟୁଜ୍ ମୋତେ ଦରକାର ପଡ଼େନି, ବହୁତ କମ୍ ୟୁଜ୍ ହୁଏ। ସେଥିପାଇଁ ଆମେ ବାର ବାର ନଇଁବାକୁ ପଡ଼ିବନି, ସେଥିପାଇଁ ମୋତେ ଏଇଟା ଭଲ ଲାଗିଲା। ଆଉ ଗୋଟେ ହେଲା କି ଦେଖନ୍ତୁ, ଏଇଟା ଗୋଟେ କନଭର୍ଟେବଲ୍ ମୋଡ଼୍ ଅଛି। ଆମେ ମୋଡ଼୍ ଚେଞ୍ଜ କରିକି ଫ୍ରିଜରଟାକୁ ବି ଆମେ ଫ୍ରିଜ୍ ଭଳି ୟୁଜ୍ କରିପାରିବା। ଦେଖନ୍ତୁ, ଆଶା କରୁଛି ଆପଣଙ୍କୁ ମୋର ଏ ଭିଡ଼ିଓଟା ଭଲ ଲାଗିଲା। ଏଇ ସାଇଡ଼୍ରେ ଦେଖାଯାଉଛି ନା, ଏଠି ମୁଁ ସବୁ ରଖିଛି। ଏଇଟା କେମିତି ମ୍ୟାଚ୍ ହେଇଗଲା, ଏଇଟା ପୁରୁଣାଟା ଥିଲା। ଅନିଅନ୍ ରଖିଛି, ପିଆଜ, ତାପରେ ଆଳୁ ରଖିଛି, ତାପରେ ସେଠି ରଖିଛି ଗାର୍ଲିକ୍ ରଖିଛି। ଏ ଦେଖନ୍ତୁ, ଏ ତଳେ ସବୁ ଏମିତି ପେପର୍ ଦେଇଦେଲେ ନା, ଏସବୁ ଯେଉଁ ତାର ସବୁ ଚୋପା ଗୁଡ଼ା କି ଗୁଣ୍ଡ ହେଲା, ଏମିତି ପଡ଼ିକି ଏଇ ପେପର୍ ଚେଞ୍ଜ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଧନ୍ୟବାଦ।